ହାସଲ କରିପାରିବ ଭାରତ ପ୍ରତି ସୃଷ୍ଟି ହୋଇଥିବା ବିପଦ ସମ୍ପର୍କିତ ସମସ୍ତ ତଥ୍ୟ ଆଗୁଆ ଆମେରିକା ଦେବାକୁ ସହମତି ମଧ୍ୟ ପ୍ରକାଶ କରିଛି ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଓ ତାଙ୍କ ଆମେରିକା ପ୍ରତିପକ୍ଷ ମାର୍କ ଏସ୍ପର ଏବଂ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ତାଙ୍କ ଆମେରିକୀୟ ପ୍ରତିପକ୍ଷ ମାଇକ୍ ପମ୍ପିଓ ଉପସ୍ଥିତ ଦୁଇ ଯୁକ୍ତ ଦୁଇ ବୈଠକ ବେଳେ ଉଭୟ ଦେଶ ବିଇ ସି ଏ ଚୁକ୍ତି ସ୍ବାକ୍ଷରିତ କରିଛନ୍ତି ଉଭୟ ଦେଶ ପରମାଣୁ ସହଯୋଗ ବୃଦ୍ଧି ପାଇଁ ପଦକ୍ଷେପ ନେଇଛନ୍ତି ଏହା ବାଦ୍ ଉଭୟ ଦେଶ ମିଳିତ ଭାବେ ପ୍ରତିରକ୍ଷା ସାମଗ୍ରୀ ଅଭିବୃଦ୍ଧି ପାଇଁ କାମ କରିବେ ବୋଲି ମଧ୍ୟ ସହମତି ହୋଇଛି ଦୁଇ ଦେଶ ମଧ୍ୟରେ ପୃଥିବୀ ବିଜ୍ଞାନ ଉପରେ ବୈଷୟିକ ସହଯୋଗ ପରମାଣୁ ଅସ୍ତ୍ରଶସ୍ତ୍ର ଉପରେ ସହଯୋଗ ବୃଦ୍ଧି ପୋଷ୍ଟାଲ ସର୍ଭିସ ଆୟୁର୍ବେଦ ଓ କର୍କଟ ଅନୁସନ୍ଧାନରେ ସହଯୋଗ ଭିତ୍ତିରେ କାର୍ଯ୍ୟ କରିବାକୁ ଚୁକ୍ତି ହୋଇଛି

ଲଦାଖରେ ଜମି କିଣିପାରିବେ ଭାରତର ଅନ୍ୟ ପ୍ରାନ୍ତରେ ଯେଉଁଭଳି ଭାବେ ଯେକୌଣସି ଲୋକ ଜମି କିଣି ପାରୁଛନ୍ତି ଏବେ ଜମ୍ମୁ କାଶ୍ମୀର ଓ ଲଦାଖରେ ସମାନ ନିୟମ ଲାଗୁ ହେବ ନମ୍ବର ଫୋର ଅନଲକ ପାଞ୍ଚ ଦଶମିକ ଶୂନ ନିୟମାବଳୀ ନଭେମ୍ବର ମାସରେ ବି ଲାଗୁ ରହିବ କହିଲେ ଗୃହ ମନ୍ତ୍ରଣାଳୟ ଚଳିତ ଅକ୍ଟୋବର ମାସ ପାଇଁ ଲାଗୁ ହୋଇଥିବା ଅନଲକ ପାଞ୍ଚ ଦଶମିକ ଶୂନ ନିୟମାବଳୀ ନଭେମ୍ବର ମାସ ପାଇଁ ମଧ୍ୟ ଲାଗୁ ହେବ ମଙ୍ଗଳବାର କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏକ ନିର୍ଦ୍ଦେଶ ଜାରି କରି କୁହାଯାଇଛି ଯେ ଅନଲକ ପାଞ୍ଚ ଦଶମିକ ଶୂନ ର ନିୟମାବଳୀ ଆସନ୍ତା ନଭେମ୍ବର ତିରିଶ ପର୍ଯ୍ୟନ୍ତ ଲାଗୁ ରହିବ ଏହା ସହିତ ଚଳିତ ପାର୍ବଣ ଋତୁ ମହାମାରୀ ଗାଇଡଲାଇନର କଡ଼ାକଡି ପାଳନ ଲାଗି ପଦକ୍ଷେପ ନେବାକୁ କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା ସବୁ ରାଜ୍ୟର ମୁଖ୍ୟ ସଚିବ ମାନଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି ନମ୍ବର ଫାଇଭ ଭ୍ରଷ୍ଟାଚାର ବଂଶବାଦ ଏବେ ସାଜିଛି ଦେଶ ପାଇଁ ନୂଆ ସମସ୍ୟା କହିଲେ ପ୍ରଧାନମନ୍ତ୍ରୀ ମୋଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର କହିଛନ୍ତି ଯେ ଭ୍ରଷ୍ଟାଚାରର ବଂଶବାଦ ସମ୍ପ୍ରତି ଦେଶ ପାଇଁ ଏକ ପ୍ରମୁଖ ଆହ୍ୱାନ ପାଲଟିଛି ଏକ ଜାତୀୟ ସମ୍ମିଳନୀକୁ ସମ୍ବୋଧିତ କରିବା ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଦେଶର ଦୁର୍ନୀତି ଗୋଟିଏ ପିଢିରୁ ଆଉ ଗୋଟିଏ ପିଢିକୁ ବ୍ୟାପି ବ୍ୟାପି ପୁରା ଦେଶକୁ ଏବେ ଖୋଳ କରିବା ଆଜି ମୁଁ ଆପଣଙ୍କ ଆଗରେ ଆଉ ଏକ ବଡ଼ ଆହ୍ୱାନ ବିଷୟରେ କହିବାକୁ ଯାଉଛେ ଗତ ଦଶନ୍ଧି ମଧ୍ୟରେ ଏହି ଆହ୍ୱାନ ବା ଚ୍ୟାଲେଞ୍ଜ ଧୀରେ ଧୀରେ ବଢିବାରେ ଲାଗିଛେ ଏବଂ ଦେଶରେ ଏକ ନିର୍ଦ୍ଦିଷ୍ଟ ରୂପ ନେଇ ସାରିଲାଣି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଏହା ହେଉଛି ଭ୍ରଷ୍ଟାଚାର ବଂଶବାଦ ଯାହା ପିଢ଼ି ପରେ ପିଢ଼ି ଧରି ଆଗକୁ ଆଗକୁ ବଢି ଚାଲିଛେ

ହାତ୍ରସ ଗଣ ଦୁଷ୍କର୍ମ ମାମଲା ଦିଲ୍ଲୀକୁ ମାମଲା ସ୍ଥାନାନ୍ତର କରିବାକୁ ମନା କରିଦେଲେ ସୁପ୍ରିମକୋର୍ଟ ହାତ୍ରସ ଗଣ ଦୁଷ୍କର୍ମ ହତ୍ୟା ମାମଲା ନେଇ ସୁପ୍ରିମକୋର୍ଟ ଏକ ବଡ ନିଷ୍ପତ୍ତି ନେଇଛନ୍ତି ମାମଲାର ସିବିଆଇ ତଦନ୍ତ ଉପରେ ହାଇକୋର୍ଟ ନଜର ରଖିବେ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏହା ସହ ମାମଲାର ଟ୍ରାଏଲ ରାଜ୍ୟ ବାହାରୁ ସ୍ଥାନାନ୍ତର କରାଯିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି ସେହିପରି ମାମଲାର ତଦନ୍ତ ପୂରା ହେବା ପରେ ରାଜ୍ୟ ବାହାରେ ଟ୍ରାଏଲ କରିବାକୁ ବିଚାର କରାଯିବ ଏବଂ ବର୍ତ୍ତମାନ ସିବିଆଇ ତଦନ୍ତ ଉପରେ ଆହ୍ଲାବାଦ ହାଇକୋର୍ଟ ନଜର ରଖିବେ ବୋଲି ମାନ୍ୟବର କୋର୍ଟ କହିଛନ୍ତି ନମ୍ବର ଏଇଟ୍ ପାକିସ୍ତାନର ମାଦ୍ରାସରେ

चबिस घन्टा छजार चारितुरी नुवा आक्रान्त चिह्न सुधा जुलाई अठर ठुलो रेकर्ड चिन्हट चिह्न सूचना अनाशी लक्ष छ चारश अनतिस पहचिचिस घन्टा महामारी संक्रमण र चारि अठासी जनको मृत्यु घटेछ तेबे बर्तमान सुधा देश लक्ष महामारी संक्रमण दुईजना मृत्यु घटि ଗତ ଚବିଶ ଘଣ୍ଟାରେ ତେଷଠି ହଜାର ଆଠଶହ ଚବିଶ ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି ନମ୍ବର ଟେନ୍ ଚନ୍ଦ୍ରରେ ମିଳିଲା ପାଣି ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାର ମୁନ୍ ମିଶନରେ ପାଣିର ସନ୍ଧାନ ମିଳିଛି ଫ୍ଲାଇଂ ଟେଲିସ୍କୋପ୍ ଜରିଆରେ ଚନ୍ଦ୍ରପୃଷ୍ଠର ବିଭିନ୍ନ ଅଂଶକୁ ସମୀକ୍ଷା ପରେ ଉତ୍ତର ଦକ୍ଷିଣ ମେରୁ ନିକଟରେ ଥଣ୍ଡାବଳୟ ପାଖରେ କାଚ କଣିକା ଭଳି ଜଳର ସନ୍ଧାନ ମିଳିଥିବା ନେଇ ସୋମବାର ଦିନ ନାସା ପକ୍ଷରୁ ପ୍ରକାଶ କରାଯାଇଛି ଏହା ସହ ଚନ୍ଦ୍ରପୃଷ୍ଠରେ ଅଧିକ ଥଣ୍ଡାବଳୟ ଥିବା ନେଇ ଆଉ ଏକ ବୈଜ୍ଞାନିକ ଟିମ୍ ଆକଳନ କରିଛନ୍ତି ଏଥିରୁ ଅନୁମାନ କରାଯାଉଛି ଯେ ଚନ୍ଦ୍ରପୃଷ୍ଠରେ ଆହୁରି ଅଧିକରୁ ଅଧିକ ଜଳ ରହିଥିବ ତେବେ ଏନେଇ ଅଧିକ ଗବେଷଣା ଜାରି ରହିବ ବୋଲି ନାସା କହିଛି ନାସାରେ ତଥ୍ୟ ଭବିଷ୍ୟତରେ ଚନ୍ଦ୍ର ଅଭିଯାନ ଲାଗି ଖୋରାକ ଯୋଗାଇବ ନମ୍ବର ଇଲେଭେନ୍ ବୀମା ବିଜ୍ଞାପନ ପାଇଁ ଆସିବ ନୂଆ ନିୟମ ଗ୍ରାହକଙ୍କୁ ବିଭ୍ରାନ୍ତ କରିପାରିବେନି ବୀମା କମ୍ପାନୀଗୁଡ଼ିକ ବିଜ୍ଞାପନରେ ଯେଉଁ ଦାବି କରୁଛନ୍ତି ତାହା ଉପରେ ନିୟାମକ ସଂସ୍ଥା ଆଇଆର୍ଡିଏଆଇ କଡ଼ା ନଜର ରଖିଛି ବିଜ୍ଞାପନରେ ଦାବିଗୁଡ଼ିକୁ ବଢାଇ ଚଢାଇ ପ୍ରଦର୍ଶନ କରିବା ମହଙ୍ଗା ପଡ଼ିବ ଖୁବ୍ ଶୀଘ୍ର ଆଇଆର୍ଡିଏଆଇ ତରଫରୁ ଏକ ନୂଆ ନିୟମ ଜାରି କରାଯିବ ବିଶେଷ କରି ଅନୁଚିତ ଏବଂ ଗ୍ରାହକମାନଙ୍କୁ ବିଭ୍ରାନ୍ତ କରୁଥିବା ବିଜ୍ଞାପନଗୁଡ଼ିକ ଉପରେ ଅଙ୍କୁଶ ଲଗାଇବା ଅଙ୍କୁଶ ଲଗାଇବା ହେବ ସେହି ନିୟମର ପ୍ରମୁଖ ଲକ୍ଷ୍ୟ অনেক সময়েৰে বীমা কম্পানীগুড়িক কোনো পলিচি বিজ্ঞাপন জৰিয়তে প্ৰচাৰ কৰা বেলেগ স্পষ্ট ভাৱে সূচনা দেউ নহয় কিছু কম্পানী বঢ়াই চঢ়াই দাবীগুড়ি উপস্থাপন কৰো কিছু কম্পানী এই দাবী কৰ মে খাওঁ নাই বিজ্ঞাপন কোন ৰ এই চবু সমস্যু দূৰ কৰিব গ্ৰাহক স্বাৰ্থ ৰক্ষা কৰিব লাগি আই আৰ শীঘ্ৰ এক নূ নি জাৰি কৰা যাওঁ নৱেম্বৰ দহ সুদ্ধা এই নিম উপ মতমত প্ৰদান কৰিব অংশীদাৰ মানক আয়হ দিয়া যায় নম্বৰ টুৱেভ ভাৰতৰ মোবাইল ইণ্টাৰনেট স্পীড

স্পীড উনৈশ দশমিক ন পাঁচ এমবি পি এছ ভনত স্তৰৰে ৰ্ৰিড্ৰে ভাৰত উন্নত প্ৰদৰ্শন কৰিছে এই তালিকাৰে ছিংগা পুৰ প্ৰথম স্থানে থকা বেলেগ নেপাল পাকিস্তান ঠাই ভাৰত উন্নত প্ৰদৰ্শন কৰিছে নম্বৰ থাৰ্টিছৰে পাঁচশ চিৰিশ পইণ্ট হ্ৰাস নিবেশক হৰাইলৈ দুই দশমিক তিনি লক্ষ কোটি মঙলবাৰ বম্বে ষ্টক বজাৰ কাৰোবাৰ আৰম্ভ হোৱা বেলেগ নিবেশক মানে সতৰ্কতাৰ কাৰোবাৰ কৰিলে মাত্ৰ সময় গঢ়িবয়াৰ ব্ৰি বৃদ্ধি পাইছিল ইয়াৰ প্ৰভাৱে মংগলবাৰ চেনচেক্স ৰে পাঁচশ চাশ পইণ্ট ৰ হ্ৰাস ঘটে

प्रायः पाँच दुई कम्बा चौतिस प्रतिशत प्रार्थी निज विरोधले अपराधिक प्रथम धार्जनिम्न भाव के सर्वनिम्न दर निर्धारण गरिन्छ महामारि आर्थिक अवस्था बिगिडिन्छ एसह राज्य आर्थिक सङ्कट देखादिए दृष्टि रखी सरकार राज्य उत्पादित हुने सर्वनिम्न दर धर्जेम्बर एक रु नियम लागु गरिबर सिक्सटिन इन्डिया

ଆଠ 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 ଦୁଇ ଚାରି ହ୍ୱାଟ୍ସଆପ୍ରେ ମେସେଜ୍ ଦେଇ ଗ୍ୟାସ୍ ସିଲିଣ୍ଡର ବୁକିଂ କରିପାରିବେ ପଞ୍ଜୀକୃତ ମୋବାଇଲ୍ ନମ୍ବରରୁ ଆପଣଙ୍କୁ ଆର୍ ଇ ଏଫ୍ ଆଇଏଲ୍ଏଲ୍ ଟାଇପ୍ କରିବାକୁ ପଡ଼ିବ ଏବଂ ଏହାକୁ ସାତ ପାଞ୍ଚ ଆଠ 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 ଦୁଇ ଚାରିକୁ ପଠାଇବାକୁ ପଡ଼ିବ নম্বৰ ছেভেণ্টিন দুৰ্নীতি আইনৰ সংশোধন পৰা চিবি আই দ্বাৰা পঞ্জিকৃত হৈ দুৰ্নীতি মামলাৰ চিশ প্ৰতিশত হ্ৰাস দুৰ্নীতি মামলাৰে চাচ ঘটিছে জুলাই দ্বিহাজাৰ অথৰৰে দুৰ্নীতি নিবাৰণ আইন পি একশোধন কৰা চিবিআই দ্বাৰা পঞ্জিকৃত হৈ দুৰ্নীতি মামলাৰ সংখ্যা হ্ৰাস কেন্দ্ৰীয় ভিজিলা কমিশনৰ চিবিআই পক্ষু প্ৰদান কৰা তথ্য অনুযায়ী গতবৰ্শ ৰেকৰ্ড কৰা মামা সংখ্যা দ্বিহজাৰ সতৰ তুলনাৰে প্ৰায় চাশ প্ৰশত হ্ৰাস পাইছে ନମ୍ବର ଏଇଟିନ୍ ସାତ ରାଜ୍ୟର ଲାଭରେ ଚାଲିଛି ପରିବହନ ନିଗମ ସପ୍ତମ ସ୍ଥାନରେ ଓଡ଼ିଶା ଦୁଇ ହଜାର ଷୋହଳ ସତର ଆର୍ଥିକ ବର୍ଷରେ ଦେଶର ସର୍ବମୋଟ ଛପନଟି ରାଜ୍ୟ ସଡ଼କ ପରିବହନ ନିଗମ ମାନଙ୍କ ମଧ୍ୟରୁ କେବଳ ସାତଟି ରାଜ୍ୟ ସଡ଼କ ପରିବହନ ନିଗମ ଲାଭ ହୋଇଛି ଲାଭ କରିଥିବା ଏହି ସାତଟି ରାଜ୍ୟ ସଡ଼କ ପରିବହନ ନିଗମ ମଧ୍ୟରେ ଓଡ଼ିଶା ରହିଛି ଦୁଇ ହଜାର ଷୋହଳ ସତରରେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ଲାଭ ହୋଇଛି ମୋଟ ଏକ ଦଶମିକ ସାତ ନଅ କୋଟି ଟଙ୍କା ଲାଭ ହାସଲ କରିଥିବା ରାଜ୍ୟ ସଡ଼କ ପରିବହନ ନିଗମ ମାନଙ୍କର ତାଲିକାରେ ଓଡ଼ିଶା ସପ୍ତମ ସ୍ଥାନରେ ରହିଛି ଓଡ଼ିଶା ରାଜ୍ୟ ସଡ଼କ

নম্বর নাইনটিন ছাত্রবৃত্তি পোর্টাল লোকার্পিত কলে মুখ্যমন্ত্রী উপকৃত হে এগার লক্ষর অধিক ছাত্রছাত্রী এণিকি সরকারি ছাত্রবৃত্তি পাই ছাত্রছাত্রী মানুষ বিভিন্ন বিভাগের ভিন্ন ভিন্ন পোর্টাল ব্যবহার করা দরকার পড়ব না মাত্র গোটিয়ে পোর্টাল ডবলু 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 ডট স্কলারশিপ ডট ওষা ডট জিও ডট ইন କ୍ଲିକ୍ କଲେ ପିଲାମାନେ ସେମାନଙ୍କ ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ ଏହାଦ୍ୱାରା ରାଜ୍ୟର ଏଗାର ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ ରାଜ୍ୟ ସରକାରଙ୍କ ପାଞ୍ଚଟି କାର୍ଯ୍ୟକ୍ରମରେ ଛାତ୍ରବୃତ୍ତି ପୋର୍ଟାଲ ଓ ସୁମଙ୍ଗଳ ପୋର୍ଟାଲ ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ସାଧାରଣ ଲୋକଙ୍କ ଜୀବନରେ ପରିବର୍ତ୍ତନ ପାଇଁ ବୈଷୟିକ ବିଦ୍ୟାର ବ୍ୟାପକ ପ୍ରୟୋଗ ଉପରେ ଗୁରୁତ୍ୱାରୋପ କରିଛନ୍ତି নম্বৰ টুৱেণ্টি সুমং পোৰ্টাল লোকাৰ্পিত সুমংল পোৰ্টাল উন্মোচন কৰি মুখ্যমন্ত্ৰী কৈছিল যে অন্তৰ্জাতি বিবাহ দ্বাৰা সামাজিক একতা বঢ়া সৈতে জাতিগত বাছবিচাৰ হ্ৰাস কৰে এখন সমাজৰ সমানতা শান্তিপূৰ্ণ সহবস্থান বৃদ্ধি কৰে সুমংল পোৰ্টাল এই দিগৰে বহু পৰিমাণে সহায়ক হব বুলি মুখ্যমন্ত্ৰী সূচনাযোগ্য যে এই সুমংল পোৰ্টাল ডব্লু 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 ডট স্কলাৰশিপ ডট ওড়া ডট জিঅি ডট ইন আবেদন কলে অন্তৰ্জাতি বিভাগ কৰি যোগ্য হিটাধিকাৰী মানে ষাঠি দিনত প্ৰোৎসাহন ৰাশি আকাৰে অঢ়াই লক্ষা পাই পাৰিব নম্বৰ টুৱেণ্টি ওৱান ফেৰু মৌচুমী এণিকি পাগ খৰাটিয় ৰাজ্যৰ পাগ পৰিৱৰ্তন সম্পূৰ্ণ ৰূপে অনুকূল ৰজু দক্ষিণ পশ্চিম মৌচুমী বায়ুৰ প্ৰত্যাৱৰ্তন ପ୍ରକ୍ରିୟା ଗତ ଛବିଶ ତାରିଖ ଠାରୁ ଆରମ୍ଭ ହୋଇଯାଇଛି ଏବଂ ଆଜି ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ରାଜ୍ୟରୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାବର୍ତ୍ତନ କରାଯିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ତେବେ ଚଳିତ ବର୍ଷ ନିର୍ଦ୍ଧାରିତ ସମୟଠାରୁ ଦଶ ଦିନ ବିଳମ୍ବରେ ରାଜ୍ୟରୁ ମୌସୁମୀ ଫେରୁଛି ମୌସୁମୀର ପ୍ରତ୍ୟାବର୍ତ୍ତନ ପରେ ରାଜ୍ୟର ଜିଲ୍ଲା ଗୁଡ଼ିକରେ ଆକାଶ ନିର୍ମେଘ ରହିବା ସହ ପାଗ ମଧ୍ୟ ଖରାଟିଆ ଓ ଶୁଖିଲା ରହିବ ଆସନ୍ତା ନଭେମ୍ବର ଏକ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ନାହିଁ ନମ୍ବର ଟ୍ୱେଣ୍ଟି ଟୁ ବିଏଡ ପରୀକ୍ଷାରେ ସୁନ୍ଦରଗଡ଼ କଲେଜ ଆଣିଲା ସୁନାମ ବର୍ଷା ବିଶ୍ୱବିଦ୍ୟାଳୟ ଶ୍ରେଷ୍ଠ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଦୁଇ ହଜାର ବିଏଡ ପରୀକ୍ଷାରେ ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟ ସୁନାମ ଆଣିଛି ମହାବିଦ୍ୟାଳୟର ଛାତ୍ରୀ ବର୍ଷା ନାୟକ ଚଉଦଶହ ପଚସ୍ତରୀ ମାର୍କ ରଖି ବିଶ୍ୱବିଦ୍ୟାଳୟ ଟପର ହୋଇଥିବା ବେଳେ ଶ୍ରେଷ୍ଠ ଦଶ ଜଣ ଜଣ ରହି ସାତ ଜଣ ରହି ମହାବିଦ୍ୟାଳୟ ସୁନ୍ଦରଗଡ଼ ପାଇଁ ଗୌରବ ଆଣିଛନ୍ତି ସାତ ଜଣଙ୍କ ମଧ୍ୟରେ ଦେବୀ ଦତ୍ତା ନାୟକ ଛନ୍ଦାମୟୀ ଚୌହାନ ବିକ୍ରମ ଚରଣ ପାତ୍ର ସଂଜୟ ମହାକୁଳ ଶୁଭଶ୍ରୀ ପ୍ରିୟଦର୍ଶିନୀ ବେହେରା ରାଜଶ୍ରୀ ରୀତାରାଣୀ ସାହୁ ଯଥା क्रमे द्वितीय तृतीय चतुर्थ सप्तम नवम दशम स्थान अधिकार गरिन्छ नम्बर ट्वेन्टी न श्रीमन्दिर बैसी पाहाच पुिर बइसिहाचर पाहा मरमति प्रत्नतत्व विभाग टि बइस पाहाच अनुधान गरि आवश्यक पढि दुर्बल पथर आवश्यक पढि दुर्बल पथर परिवर्तन सूचना मिले पूर्व उत्तर पश्चिमद्वारपट पाहाचर मरमतिएसआ महालक्ष्मी विमला मि मध्य अनुधान करिसेंते दीर्घ वर्ष धरी वर्ष वर्षा पाणी ओ श्रद्धाळुं को जगु 22 पाहाचरे फाटो स खेती होई छे एथिरे प्लास्टरिंग करा जिबा स आवश्यक पडिले पथर परिवर्तन हेबो तेबे एएसआई टीम अनु, अनुधान करी ছতিশা নিযোগ বৈঠক হোৱা নিষ্পত্তি হ'ব নম্বৰ টুৱেণ্টি ফ'ৰ বা তিৰ্তল ভচাৰ কৰিব নবীন বা সদৰ তিৰ্থলে ভৰ্চুল প্ৰচাৰ কৰিব বিজেডি সপ্ৰিমো তথা মুখ্যমন্ত্ৰী নবীন পট্টনা আজি তিৰ্তল নিৰ্বাচনী মণ্ডলীৰ বিজেডি প্ৰাৰ্থী বিজয় শংকৰ দাসচাৰিব ঠিক সেমি আচন্ত অনত্ৰিছ তাৰিখে বা সদৰ বিধায়ক প্ৰাৰ্থী স্বৰূপ দাস ভৰ্চুল প্ৰচাৰ কৰিব নবীন স্বৰূপ নবীন অপৰাহ চাৰিটা তিৰিছৰু পাঁচটা যায় ভৰ্চুল প্ৰচাৰ কৰিব নৱেম্বৰ তিৰিছ তাৰিখে হ'ব বাশ্বৰ সদৰ তিৰ্তোল নিৰ্চনী মণ্ডলৰ হ'ব উপ নিৰ্চন সেইপিনে দুই নিৰ্চন মণ্ডলীৰ প্ৰচাৰ জোৰদাৰ চাল ନମ୍ବର ଟ୍ୱେଣ୍ଟି ଫାଇଭ୍ ରାଜ୍ୟରେ ପୁଣି ମହାମାରୀ ନେଲା ତେର ଜୀବନ ରାଜ୍ୟରେ ମଙ୍ଗଳବାର ଆଉ ତେର ଜଣ ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି ଏମାନଙ୍କୁ ମିଶାଇ ମଙ୍ଗଳବାର ସୁଦ୍ଧା ମହାମାରୀ ଏକ ହଜାର ଦୁଇଶହ ବାସ୍ତରି ଜଣଙ୍କ ଜୀବନ ନେଇଛି ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି ଖୋର୍ଦ୍ଧାରୁ ସର୍ବାଧିକ ଚାରି ଜଣ ମହାମାରୀରେ ଆକ୍ରାନ୍ତ ହୋଇ ଆଖି ବୁଝିଛନ୍ତି ନମ୍ବର ଟ୍ୱେଣ୍ଟି ସିକ୍ସ ରାଜ୍ୟରେ ଚିହ୍ନଟ ହେଲେ ଏକ ହଜାର ଦୁଇଶହ ସତଚାଳିଶ ନୂଆ ମହାମାରୀ ଆକ୍ରାନ୍ତ ରାଜ୍ୟରେ ଏକ ହଜାର ଦୁଇଶହ ସତଚାଳିଶ ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି সৰু সাতশ অনতিশ জোৱাৰেণ্টাইন তিবা বেলেগ অৱশিষ্ট পাঁচশ অঠৰ লোকা কণ্টাক্ট কেছ এনে ৰাজ্য সূচনা লোকসংৰ্ক বিভাগ পক্ষু টুইট কৰা দুই লক্ষী হাজাৰ নশ বয়ালিশ জা মহাৰীৰে আক্ৰান্ত হৈছিল নম্বৰ টুৱেণ্টিভেন ৰাজ্যৰে মহমাৰীৰু সুস্থ হলে দি হাজাৰ দহ আক্ৰান্ত ৰাজ্যৰে মঙলবাৰ মহমাৰীৰুজাৰ দশ আক্ৰান্ত হৈছিল এতিসহত ৰাজ্যৰে মহমাৰী সুস্থ হৈ আক্ৰান্ত সংখ্যা দুই লক্ষ অ শহে পনেরো বৃদ্ধি পাচ্ছে রাজ্য স্বাস্থ্য ও পর্যাণ বিভাগ পক্ষিট জরিয়ায় এই সূচনা দিয়ে যাইছে দিল্লি ক্যাপিটালস নম্বর টোয়েন্টিএট দিল্লি ক্যাপিটালস অঠাশী রন পরস্তাল সনরাইজর্স হায়দ্রাদ দুবাই ইটরন্যাসনাল ক্রিকেট টাডমে মঙ্গলবার খেলা যাই চলিত আইপিএল সড়চাড়ি তম ম্যাচে দিল্লি ক্যাপিটালস অঠাশী পরাস্ত করেছে সনরাইজর্স হায়দ্রাদ দ্বিতীয় পাড়ি দিল্লি দুইশ কোড়ি রন্র বিশাল বিজয় লক্ষ্য পিছা করে উনিশ ওভরের সমস্ত ওইকেট হরাই মাত্র শহে একত্রিশ রন করে পাজয় বরণ করেছে ପ୍ରଥମରୁ ଦିଲ୍ଲୀ ପକ୍ଷରୁ ଦୁର୍ବଳ ବ୍ୟାଟିଂ ଦେଖିବାକୁ ମିଳିଥିଲା ଶିଖର ଧାୱାନ୍ ଖାତା ନ ଖୋଲି ଆଉଟ୍ ହୋଇଥିବା ବେଳେ ମୋକ୍ସ ଓ ଷ୍ଟୋଇନିସ୍ ମାତ୍ର ପାଞ୍ଚ ରନ୍ କରି ଆଉଟ୍ ହୋଇଥିଲେ ଏହାପରେ ଜଣେ ପରେ ଜଣେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇ ପାଭିଲିୟନ୍କୁ ଫେରିଥିଲେ ଦିଲ୍ଲୀ ପକ୍ଷରୁ ଋଷଭ ପନ୍ତ ସର୍ବାଧିକ ଛତିଶ ରନ୍ କରିଥିବା ବେଳେ ଆଜିଙ୍କ୍ୟ ରହାନେ ଛବିଶ ରନ୍ କରିଥିଲେ ଫଳରେ ହାଇଦ୍ରାବାଦ ଏହି ମ୍ୟାଚ୍କୁ ଏକ ବଡ଼ ବ୍ୟବଧାନରେ ଜିତି ନେଇଥିଲା ନମ୍ବର ଟ୍ୱେଣ୍ଟି ଏଇଟ୍ କ୍ରିକେଟ୍ ଦକ୍ଷିଣ ଆଫ୍ରିକା ବୋର୍ଡ଼ର ସମୂହ ଇସ୍ତଫା ଲମ୍ବା ସମୟ ଧରି ଆଭ୍ୟନ୍ତରୀଣ କନ୍ଦୋଳ ସଙ୍କଟ ଭିତରେ ଗତି କରୁଥିବା କ୍ରିକେଟ୍ ଦକ୍ଷିଣ ଆଫ୍ରିକା କ୍ରିକେଟ୍ ଦକ୍ଷିଣ ଆଫ୍ରିକାର ସମ୍ପୂର୍ଣ୍ଣ ଦଶ ଜଣିଆ ବୋର୍ଡ଼ ସମୂହ ଇସ୍ତଫା ପ୍ରଦାନ କରିଛନ୍ତି ଫଳରେ ଦେଶର ଅଲମ୍ପିକ୍ ସମିତି ଏହାର ପୁନର୍ଗଠନ କରି ଅନ୍ତରୀଣ ପ୍ରଶାସନିକ ବ୍ୟବସ୍ଥା ଗଢ଼ିବାର ସମ୍ଭାବନା ଦେଖାଦେଇଛି ରବିବାର ସିଏସ୍ଏ ର ବୈଠକ ପରେ କାର୍ଯ୍ୟକାରୀ ସଭାପତି ବେରେସ୍ପୋର୍ଡ଼ ୱିଲିୟମ୍ସଙ୍କ ସହ ଛଅ ନିର୍ଦ୍ଦେଶକ ଇସ୍ତଫା ପ୍ରଦାନ କରିଥିଲେ ଅବଶିଷ୍ଟ ଚାରିଜଣ ସୋମବାର ଇସ୍ତଫା ପ୍ରଦାନ କରିଛନ୍ତି ନମ୍ବର ଥାର୍ଟି ନବରାତ୍ରିରେ ଗ୍ରାହକଙ୍କୁ ପାଞ୍ଚଶହ ପଚାଶ କାର୍ ହସ୍ତାନ୍ତର କଲା ମର୍ସିଡିଜ୍ ବିଳାସପୂର୍ଣ୍ଣ କାର୍ ନିର୍ବାତା ମର୍ସିଡିଜ୍ ବେଞ୍ଚ ନବରାତ୍ରି ଓ ଦଶହରା ଅବସରରେ ପାଞ୍ଚଶହ ପଚାଶଟି କାର୍ ଗ୍ରାହକଙ୍କୁ ହସ୍ତାନ୍ତର କରିଥିବା ବିଷୟରେ ଘୋଷଣା କରିଛି ଦୀପାବଳି ଓ ଧନ୍ତରାସକୁ ନେଇ କମ୍ପାନୀ ଅଧିକ ଉତ୍ସାହିତ ରହିଛି ଦିଲ୍ଲୀ ଏନ୍ସିଆର୍ ପଞ୍ଜାବ ମୁମ୍ବାଇ ଓ ଗୁଜୁରାଟରେ ଅଧିକ ଅଧିକ କାର୍ ବିକ୍ରି ହେଉଛି କେବଳ ଦିଲ୍ଲୀ ଏନ୍ସିଆର୍ରେ କମ୍ପାନୀ ଶହେ ପଞ୍ଚସ୍ତରୀଟି କାର୍ ଡେଲିଭର୍ କରିଛି ଆଶା କରୁଛି ସକାଳର ତିରିଶଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ରଖନ୍ତୁ ବସ୍ ଆଜି ପାଇଁ ଏଇଠି ରଖିବା ପୁଣି ନେଇସିବି ଲେଟେଷ୍ଟ୍ ଅପଡ଼େଟ୍ ସେପର୍ଯ୍ୟନ୍ତ ବିଦାୟ ନେଉଛି